ବଜେଟ୍ରୁ ଓଡ଼ିଶାକୁ ବଡ଼ ଆଶା, ଆଶା ପୁଣି କେନ୍ଦ୍ର କରିବ ଅର୍ଥବର୍ଷା। ତଥ୍ୟ କହୁଛି କେନ୍ଦ୍ରରେ ଓଡ଼ିଶାକୁ ଦିଆଯାଉଛି ଗୁରୁତ୍ୱ। ଆର୍ଥିକ ସହାୟତା, ଅନୁଦାନ ଓ ଯୋଜନାର ଅଭାବ ନାହିଁ। ରେଳ ସଡ଼କ ବିପର୍ଯ୍ୟ ସମୟରେ ଅନୁଦାନ, ପର୍ଯ୍ୟଟନର ସୁଧାର ପାଇଁ ଅନେକ ପ୍ରକଳ୍ପ କରିଛି କେନ୍ଦ୍ର। ରାଜ୍ୟରେ ଇସ୍ପାତ ଶିଳ୍ପ ଓ ବନ୍ଦରର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଓ ଖାସ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଦିଲ୍ଲୀ ଦରବାରରେ ଓଡ଼ିଶାର କଥା ଉଠାଇଛନ୍ତି, କିନ୍ତୁ ଏଥର ବି ଓଡ଼ିଶାବାସୀଙ୍କୁ ବଜେଟ୍ର ଫାଇଦା ଦେଇପାରିବେ ତ ରାଜ୍ୟ ସରକାର? ଏ ପ୍ରଶ୍ନ ଏଥିପାଇଁ କାରଣ ପୂର୍ବରୁ ମଧ୍ୟ ମୋଦି ସରକାର ଦେଇଥିବା ଅନୁଦାନକୁ ଠିକ୍ରେ ଖର୍ଚ୍ଚ କରିପାରିନି ରାଜ୍ୟ। କେନ୍ଦ୍ର ଫୋକସ୍ରେ ଓଡ଼ିଶା, ମୋଦିଙ୍କ ପୂର୍ବୋଦୟ ମିଶନରେ ରାଜ୍ୟକୁ ସବୁଠୁ ଅଧିକ ଗୁରୁତ୍ୱ। ବର୍ଷ 2014-15ରୁ ଓଡ଼ିଶା ପ୍ରତି କେନ୍ଦ୍ରର ଅନୁଦାନ ବଢ଼ିଛି। ଫୋନି ସମୟରେ ମୋଟ 4,678 କୋଟି ଟଙ୍କାର ସହାୟତା ଦେଇଥିଲା କେନ୍ଦ୍ର, କିନ୍ତୁ 8 ଜିଲ୍ଲାରେ ଆଜି ବି ବାଣ୍ଟି ପାରିନି ରାଜ୍ୟ। ଆଦିବାସୀଙ୍କ ବିକାଶ ପାଇଁ ଡିଏମ୍ଏଫ୍ ଗଠନ କରିଛି କେନ୍ଦ୍ର, କିନ୍ତୁ ରାଜ୍ୟକୁ ମିଳିଥିବା 7,857 କୋଟିରୁ ମାତ୍ର 21% ଖର୍ଚ୍ଚ କରିପାରିଛି ଓଡ଼ିଶା। ଖଣି ନିଲାମରେ ସରଳୀକରଣ ଓଡ଼ିଶାକୁ ଦେବ ଫାଇଦା, ପୁଞ୍ଜି ନିବେଶ ଓ ଉତ୍ପାଦନ ବୃଦ୍ଧି ସହ ଶିଳ୍ପ ପାଇଁ ଖୋଲିବ ରାସ୍ତା। ପ୍ରତ୍ୟେକ ଖଣି ବେସ୍ ପ୍ରାଇସ୍ରୁ 150% ଅଧିକ ମୂଲ୍ୟରେ ବିକ୍ରି ହେଉଛି ଏହାର ପ୍ରମାଣ। ରେଲୱେ କ୍ଷେତ୍ରରେ ମୋଦି ସରକାର କଂଗ୍ରେସଠୁ ଅଧିକ ଅନୁଦାନ ଦେଇଛି। ୟୁପିଏରେ 10 ବର୍ଷ ଶାସନରେ ଓଡ଼ିଶାକୁ ମିଳିଥିଲା 4,232 କୋଟି, ସେଭଳି ମୋଦି ସରକାରରେ ଗତ 6 ବର୍ଷରେ ରାଜ୍ୟ ପାଇଁ ବ୍ୟବରାଧ ହୋଇଛି 29,112 କୋଟି ଟଙ୍କା। ଏଥିରେ ନୂଆ ଟ୍ରେନ୍ ଲାଇନ୍ ସହ ଦୋହରୀକରଣ ପରି ଯୋଜନା ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 19 ଲକ୍ଷ ଘର ପାଇଁ ମିଳିଛି ମଞ୍ଜୁରୀ। ପିଏମ୍ ଆବାସ ଯୋଜନାରେ ମିଳିସାରିଛି 14,796 କୋଟିରୁ ଅଧିକ ଟଙ୍କା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ବଡ଼ ସଫଳତା ପାଇଛି ଉଜ୍ଜଳା ଯୋଜନା। 2014 ରାଜ୍ୟରେ ଉଜ୍ଜଳା ଯୋଜନାର ଲାଭ ପାଉଥିଲେ 20,22,000। 2021ରେ ଏହା 9,23,000 ପହଞ୍ଚିଛି। ପରିବେଶ ସୁରକ୍ଷା, ଅଳ୍ପ ଖର୍ଚ୍ଚ ସହ ମହିଳାଙ୍କୁ ଧୂଆଁଠୁ ଦୂରରେ ରଖିବାକୁ ଏ ପ୍ରୟାସ ଦେଶ ସହ ରାଜ୍ୟରେ ବି ବଡ଼ ସଫଳତା ପାଇଛି। ରାଜ୍ୟରେ ଯୋଗାଯୋଗ ପାଇଁ ରାସ୍ତା ନିର୍ମାଣ ଉପରେ କେନ୍ଦ୍ରର ଗୁରୁତ୍ୱ। 2019ରେ 3,318 କୋଟି ଟଙ୍କାର ଏନ୍ଏଚ୍ ପ୍ରକଳ୍ପର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ବଲାଙ୍ଗୀରରେ 103 କୋଟିର ଏଲ୍ପିଜି ବଟଲିଂ ପ୍ଲାଣ୍ଟ 14 ଜିଲ୍ଲାର ଚାହିଦା ପୂରଣ କରିବ। କେବଳ ଶିଳ୍ପ କି ରୋଜଗାର କଥା ନୁହେଁ, ପାଇକଙ୍କୁ ସମ୍ମାନ ପାଇଁ ହୋଇଛି ଯୋଜନା। ମାଟିର ବୀରଙ୍କ ପାଇଁ ଏବଂ ପାଇକ ବିଦ୍ରୋହର ସ୍ମୃତିକୁ ଅମର ରଖିବାକୁ ଖୋର୍ଦ୍ଧା ବରୁଣେଇରେ ଭବ୍ୟ ସ୍ମାରକ ନିର୍ମାଣ ପାଇଁ ହୋଇଛି ଶିଳାନ୍ୟାସ। ଅନୁଗୁଳ ଆଲୁମିନିୟମ ପାର୍କର ଭିତ୍ତିଭୂମି ବିକାଶ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ମିଶନରେ ଜାପାନ ହେବ ସହଯୋଗୀ ରାଷ୍ଟ୍ର। ଓଡ଼ିଶାର ଇସ୍ପାତ ଶିଳ୍ପରେ ପୁଞ୍ଜିନିବେଶ କରିବ ଜାପାନ। ସେହିପରି ଗତ କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ାରେ ବଡ଼ ଇସ୍ପାତ କାରଖାନା, ନଦୀ ଭିତ୍ତିକ ବନ୍ଦର, ଶିଳ୍ପ ଓ ପର୍ଯ୍ୟଟନର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନାଲ୍କୋର କ୍ଷମତା ବୃଦ୍ଧି ପାଇଁ ବି ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଓଡ଼ିଶାକୁ ସବୁଜ ବଳୟ କରିବାକୁ କାମ୍ପା ଫଣ୍ଡରେ ମିଳିଛି 5,933 କୋଟି ଟଙ୍କା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।